ଗୋଟିଏ ସମୟର କଥା, ଦିନେ ସିଂହ ଜଙ୍ଗଲରେ ବୁଲୁଥିଲା ଏବଂ ଶିକାରୀମାନେ ସିଂହକୁ ଧରିବା ପାଇଁ ଜାଲ ବିଛାଇ ଗୋଟିଏ ଗଛ ପଛପଟେ ଲୁଚିଗଲେ ଏବଂ ଯେତେବେଳେ ସିଂହଟି ଜାଲରେ ତାର ପାଦ ପକାଇଛି, ଶିକାରୀମାନେ ସେହି ରସିଟିକୁ ଟାଣି ସିଂହକୁ ଜାଲରେ ବାନ୍ଧିଦେଲେ ଏବଂ ଶିକାରୀମାନେ ସିଂହକୁ ନେବା ପାଇଁ କ'ଣ କଲେ, ଗାଡ଼ି ଆଣିବା ପାଇଁ ନିଜ ଗାଁକୁ ପଳାଇଗଲେ। ତାପରେ ସାଙ୍ଗମାନେ ସିଂହ ସହିତ ଯାହା ହେଲା ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଛି। ତା ପୂର୍ବରୁ ମୁଁ ମହାଦେବଙ୍କୁ କେବଳ ଏତିକି ପ୍ରାର୍ଥନା କରିବି, ହେ ମହାଦେବ, ଯିଏ ବି ଏହି ଭିଡ଼ିଓ ଦେଖୁଛି ତା ପରିବାରକୁ ସବୁବେଳେ ଖୁସିରେ ରଖିଥାନ୍ତୁ। ଏପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ପଡ଼ିବ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ପଡ଼ିବ। ତାପରେ ସାଙ୍ଗମାନେ ସିଂହର ଚିତ୍କାର ମୂଷାକୁ ଶୁଣାଇ ଦେଲା ଏବଂ ସିଂହ ଏବଂ ମୂଷା ସିଂହକୁ ବଞ୍ଚାଇ ପାରିବ କି ନାହିଁ ତାହା ଆମେ ପାର୍ଟ 2ରେ ଜାଣିବା।